ମୁଁ ବୈଜୟନ୍ତୀଗଣ ମହାପାତ୍ର। ମୋର କବିତାର ଶୀର୍ଷକ କରୋନାର ଭୟ। କରୋନାର ଭୟ ଦୂର ହେବ ଭାଇ, ଗୃହେ ଯେବେ ବନ୍ଦୀ ହେବା। ସାମାଜିକ ଦୂରତାର ଅବଲମ୍ବେ ତାର ବିନାଶ କରିବା, ତାର ବିନାଶ କରିବା। କରୋନାର ଭୟ କର ନାହିଁ କିଏ, ସିଏ ଡରାଇବ ନାହିଁ। ଦୃଢ଼ ମନ ବଳେ ପରିଷ୍କାର ରୁହ, ପାଖ ସେ ମାଡ଼ିବ ନାହିଁ, ପାଖ ସେ ମାଡ଼ିବ ନାହିଁ। ବାରମ୍ବାର ହାତ ସଫା କରୁଥିବ, କେବେ ନ କରି ଅସନା। ଆଖି ନାକ ପାଟି ଅସନା ହାତରେ ଛୁଇଁବା ପାଇଁକି ମନା, ଛୁଇଁବା ପାଇଁକି ମନା। ଦୂରରେ ରହିବ ଜନଗହଳିଠୁ, କେବେ ଖାଲି ଛିଙ୍କିବନି। କପଡ଼ାକୁ ଦେଇ ନାକରେ ଛିଙ୍କିଲେ ରୋଗ କେବେ ଆସିବନି, ରୋଗ କେବେ ଆସିବନି। ରାଜରାସ୍ତାରେ ବି ମଳମୂତ୍ର ଛେପ କେବେ ପକାଇବ ନାହିଁ। ନିଜେ ସଫା ରହି ପରିବେଶ ସଫା ସଦା ରଖୁଥିବ ଭାଇ, ସଦା ରଖୁଥିବ ଭାଇ। ଥଣ୍ଡା କାଶ ଜ୍ୱର ଅଣନିଶ୍ୱାସୀ ଯେ ଅଟେ କରୋନା ଲକ୍ଷଣ। ଅନୁଭବ ଯଦି ସେପରି ହେଉଛି, ଚିକିତ୍ସା କର ତକ୍ଷଣ, ଚିକିତ୍ସା କର ତକ୍ଷଣ। ସାବଧାନ ହୁଅ ଜାଗ୍ରତରେ ରୁହ, ଯେବେ ମିଶୁଛ ଅନ୍ୟର। ନମସ୍କାର କର ହାତ ନ ମିଳାଇ, ଭୟ ନଥିବ କାହାର, ଭୟ ନଥିବ କାହାର। ରୋଗର ଲକ୍ଷଣ ଦେଖିଲେ କେଉଁଠି 2 ମିଟର ଦୂରରେ ରହି କଥା ହେବ ମୁଖରେ ମୁଖାକୁ। ପିନ୍ଧି ତୁମେ ଯତନରେ, ପିନ୍ଧି ତୁମେ ଯତନରେ। କରୋନା ଭୂତାଣୁ ଭୟଙ୍କର ନୁହେଁ, ତାହାର ବିନାଶ ହେବ। ନିଜେ ସଚେତନ ହୋଇଣ ସଜାଗ, ଅନ୍ୟକୁ ଯେବେ କରିବ, ଅନ୍ୟକୁ ଯେବେ କରିବ। ତାହାର ସମୂଳ ବିନାଶ ନିମନ୍ତେ କର୍ଫ୍ୟୁର ବାରତା ଦେଇ ସରକାର ଆମ କହୁଛନ୍ତି ପରା, ଗୃହେ ବନ୍ଦୀ ହେବା ଭାଇ, ଗୃହେ ବନ୍ଦୀ ହେବା ଭାଇ। ତାଙ୍କରି ପଣକୁ ସାର୍ଥକ କରିବା ସଭିଏଁ ହୋଇ ଏକତ୍ର। ଏଛାର କରୋନା କି କରିବ ଆମ, ମଣିଷ ଆମେ ସମର୍ଥ, ମଣିଷ ଆମେ ସମର୍ଥ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କରୋନାର